ଏଣିକି ପୁରୀ ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଆଉ ଠକାମିର ଶିକାର ହେବେ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲିଲା ଯାତ୍ରୀ ସୂଚନା କେନ୍ଦ୍ର। ସୂଚନା କେନ୍ଦ୍ର ମାଧ୍ୟମରେ ଯାତ୍ରୀଙ୍କର ବିଭିନ୍ନ ଅଭିଯୋଗ ଗ୍ରହଣ କରାଯିବ। ଏଥିସହ ନିର୍ଦ୍ଧାରିତ ବସ୍ ଭଡ଼ା ନେଇ ସୂଚନା ପାଇପାରିବେ ଯାତ୍ରୀ। ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ସାହାଯ୍ୟରେ ବସ୍ର ଧାର୍ଯ୍ୟ ବସ୍ ଭଡ଼ା ସାଙ୍ଗକୁ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଦାନ କରାଯାଉଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଯାତ୍ରୀ। ବାରମ୍ବାର ଦାବି ପରେ ପ୍ରଶାସନ ପକ୍ଷରୁ ପୁରୀ ବସ୍ଷ୍ଟାଣ୍ଡରେ ଖୋଲିଲା ଯାତ୍ରୀ ସୂଚନା କେନ୍ଦ୍ର। ଜିଲ୍ଲାପାଳ ସମର୍ଥ ବର୍ମା ଏହି ସୂଚନା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଲାଗିଛି ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍, ନିର୍ଦ୍ଧାରିତ ବସ୍ ଭଡ଼ା ନେଇ ସୂଚନା ପାଇପାରିବେ ଯାତ୍ରୀ। ବିଭିନ୍ନ ସମସ୍ୟା ନେଇ ଯାତ୍ରୀଙ୍କ ଅଭିଯୋଗ ମଧ୍ୟ ଗ୍ରହଣ କରାଯିବ। ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା, ପୁରୀ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀର ସୂଚନା, ବିଭିନ୍ନ ରୁଟ୍ ଦେଇ ଯାତ୍ରା କରୁଥିବା ବସ୍ମାନଙ୍କର ସମୟ ବିବରଣୀ ଭଳି ସୂଚନା ପାଇପାରିବେ ଯାତ୍ରୀ। ସେଣ୍ଟର ଏଟା କଲୁ ତ ଲୋକ ଇନ୍ଷ୍ଟାଣ୍ଟଲି ସେ ଖବର ପାଇପାରିବେ, ଏବଂ ଆମର ଯେଉଁ ରେଟ୍ର ଚାର୍ଟ ଜାଣିବା ପାଇଁ କେଉଁ ଗାଡ଼ିର ରେଟ୍ କେତେ, ଅର୍ଡ଼ିନାରିର ରେଟ୍ ଚାର୍ଟ କେତେ ପର୍ କିଲୋମିଟର, ଡିଲକ୍ସର କେତେ, ଏକ୍ସପ୍ରେସ୍ର କେତେ, 24 ଘଣ୍ଟା ପାଖାପାଖି ଏବେ ଫର୍ ଦି ଟାଇମିଂ ସକାଳ 6ରୁ ରାତି 8 ଯାଏ ଆମେ କରୁଛୁ। ଆମର ଯେଉଁ LED TV ଲାଗିଛି ସେ ରୋଲିଂ ଦେଉଥିବ, ଫେୟାର୍ ଚାର୍ଟ ଡିସପ୍ଲେ କରୁଛୁ। ଗୋଟେ ଆମର ପାଖରେ ରୁମ୍ ଥିଲା, ଆମେ ତାକୁ କନ୍ଭର୍ଟ କରିଛୁ ଇନଫର୍ମେସନ୍ ସେଣ୍ଟର ଫର୍ ପାସେଞ୍ଜର୍ସ ମାନଙ୍କର ପାଇଁ। ଟୁରିଷ୍ଟ ମାନଙ୍କୁ ପୁରୀର ଅଲଗା ଅଲଗା ଟୁରିଷ୍ଟ ସ୍ପଟ୍ ବିଷୟରେ ଇନଫର୍ମେସନ୍ ଦେବେ, ବୁକ୍ଲେଟ୍ସ ଦେବେ, ଅର୍ ରେଟ୍ ଅର୍ ଟାଇମିଂ ବସେସ୍ର ତା ଉପରେ ଇନଫର୍ମେସନ୍ ଦେବେ। ଆମେ ଆଶା କରୁଛୁ ଯେଉଁ ଆମର ପାସେଞ୍ଜର୍ସ ମାନେ ଅଛନ୍ତି ସେମାନଙ୍କର ପାଇଁ ଏଇଟା ବହୁତ ୟୁଜ୍ଫୁଲ୍ ହେବ। ବସ୍ ଭଡ଼ା ନେଇ ଅନେକ ସମୟରେ ଠକାମିର ଶିକାର ହେଉଥିଲେ ଯାତ୍ରୀ। ବସ୍ଗୁଡ଼ିକରେ ଧାର୍ଯ୍ୟ ଦର ତାଲିକା ନଥିବା, ବସ୍ଷ୍ଟାଣ୍ଡରେ କୌଣସି ସୂଚନା ବ୍ୟବସ୍ଥା ନଥିବା ଯୋଗୁଁ କିଛି ଅସାଧୁ ବସ୍ ମାଲିକ ଏବଂ କର୍ମଚାରୀ ଯାତ୍ରୀଙ୍କୁ ଆର୍ଥିକ ଶୋଷଣ କରୁଥିବା ଅଭିଯୋଗ ହୋଇଆସୁଥିଲା। ଜିଲ୍ଲାରେ ଥିବା ଅନେକ ପର୍ଯ୍ୟଟନସ୍ଥଳୀର ସଠିକ୍ ସୂଚନା ନ ମିଳିବା ଏବଂ କେଉଁ ରୁଟ୍ରେ କେଉଁ ବସ୍ କେଉଁ ସମୟରେ ଯାଉଛି ସେ ନେଇ ମଧ୍ୟ ସୂଚନା ନଥିବାରୁ ପ୍ରତିଦିନ ଅନେକ ସମସ୍ୟା ଭୋଗୁଥିଲେ ଯାତ୍ରୀ। ତେବେ ଯାତ୍ରୀଙ୍କ ସୁବିଧା ପାଇଁ ବସ୍ଷ୍ଟାଣ୍ଡ ପରିସରରେ ସୂଚନା କେନ୍ଦ୍ର ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସମସ୍ତେ। ଜାଣିପାରୁନଥିଲେ ମଧ୍ୟ ଧାର୍ଯ୍ୟ ଭଡ଼ା କେତେ ରହିଛି, ତେଣୁ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ସୂଚନା କେନ୍ଦ୍ରଟି ଆଜି ଖୋଲାଯାଇଛି ତାଦ୍ୱାରା ଆମେ ଫ୍ଲେକ୍ସ ଲାଗିଛି ଚାରିପଟେ, ଆଉ LED ମଧ୍ୟ ଫେୟାର୍ ଡିସପ୍ଲେ ହେଉଛି। ତା ସହିତ ଭଲ୍ୟୁଣ୍ଟର୍ସ ରହିଛନ୍ତି ଯେଉଁମାନେ କି ଆନାଉନ୍ସମେଣ୍ଟ କରୁଛନ୍ତି ରୁଟ୍ ଚାର୍ଟର ଫେୟାର୍ ଗୁଡ଼ିକ। ତ ଓଭରାଲି ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଜିଲ୍ଲା ପ୍ରଶାସନ ଦ୍ୱାରା। ଏବେ ତ ବହୁତ ହେବ, କାରଣ ଆମେ ଯେତେବେଳେ ଯାତ୍ରା କରୁଥିଲୁ କିଛି ଜାଣିପାରୁନଥିଲୁ, ଏବେ ଜାଣିପାରିବୁ ଏଇ ଜିନିଷଟା ଲାଗିଲା କେତେ ଟଙ୍କା କ'ଣ, ଆମେ ଜାଣିପାରିବୁ ଅସୁବିଧାର ସମ୍ମୁଖୀନ ବି ହେଉଥିଲୁ। ଏଇ ଜିନିଷଟା ଦେଖିବା ଦ୍ୱାରା ଆମେ ଜାଣିପାରିବୁ ଯେ ଏଇଠି ଗଲେ ଏତେ ଟଙ୍କା ଖର୍ଚ୍ଚ ହେବ, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଲାଗିଛି, ଭଲ ବି ହେଇଛି, ସୁବିଧା ଆମ ପାଇଁ ହେଇଛି। ବସ୍ଷ୍ଟାଣ୍ଡରେ ପ୍ରଥମ ଥର ପାଇଁ ସୂଚନା କେନ୍ଦ୍ର ଆରମ୍ଭ ହେବା ପରେ ଯାତ୍ରୀଙ୍କ ସମସ୍ୟା ଅନେକାଂଶରେ ଦୂର ହେବ ବୋଲି ଆଶା କରାଯାଏ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13।